ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯଦି ଜଣେ ଆପଣ ଯୋଗ୍ୟ ହିତାଧିକାରୀ ତାହେଲେ କେମିତି ଆପଣ ଘରେ ବସି ଆପଣଙ୍କର ନିଜେ ନିଜର ମୋବାଇଲ ମାଧ୍ୟମରେ ସର୍ଭେ କରିପାରିବେ ତାହେଲେ ଚାଲନ୍ତୁ କମ୍ପ୍ଲିଟ୍ ଭିଡ଼ିଓଟିକୁ ଦେଖିବା। ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଦୁଇଟି ଆପ୍ଲିକେସନକୁ ଇନଷ୍ଟଲେସନ୍ କରିବାକୁ ପଡ଼ିବ। ପ୍ରଥମେ ହେଲା PM ଆବାସ ଆପ୍ଲିକେସନ୍, ଦ୍ୱିତୀୟରେ ହେଲା ଫେସ୍ ଅଥେଣ୍ଟିକେସନ୍ RD ସର୍ଭିସ୍। ନିଜ ମୋବାଇଲରେ କରିକି ଦେଖାଉଛି। ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କର ପ୍ଲେ ଷ୍ଟୋରକୁ ଯିବା ପାଇଁ ପଡ଼ିବ। ପ୍ଲେ ଷ୍ଟୋରକୁ ଗଲା ପରେ ସର୍ଚ୍ଚରେ ଆପଣଙ୍କୁ ଆୱାସ ପ୍ଲସ୍ 2024 ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ, ଯେଉଁଠିକି ଉପରେ ହିଁ ଆସୁଥିବ ଆୱାସ ପ୍ଲସ୍ 2024। ସେଇ ଆପ୍ଲିକେସନଟିକୁ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଯେହେତୁ ମୋ ମୋବାଇଲ ଅଲରେଡ଼ି ଆଗରୁ ଇନଷ୍ଟଲ୍ ହୋଇସାରିଛି ତେଣୁକରି ଓପେନ୍ ଶୋ ହେଉଛି, ତେଣୁକରି ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ଶୋ ହେଉଥିବ, ତ ସେଟାକୁ ପ୍ରଥମେ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଇଏ ହେଉଛି ଗୋଟେ ପ୍ରଥମ ଆପ୍। ଆଉ ଦ୍ୱିତୀୟରେ ଆପଣଙ୍କୁ ସେଇଭଳି ସେଇ ସର୍ଚ୍ଚ ବାର୍ ଉପରେ ହିଁ ଆପଣଙ୍କୁ ଫେସ୍ ଅଥେଣ୍ଟିକେସନ୍ RD ସର୍ଭିସ୍କୁ ବି ଇନଷ୍ଟଲେସନ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଫେସ୍ RD ଆପ୍ ସର୍ଚ୍ଚ କଲେ ଆସିଯିବ, ଯେଉଁଟାକି ଆଧାର ଫେସ୍ RD ସର୍ଭିସ୍ ଦେଖାଉଛି। ମୁଁ ବି ଯେହେତୁ ଏହାକୁ ଅଲରେଡ଼ି ଆଗରୁ ଇନଷ୍ଟଲ୍ କରିସାରିଛି ତେଣୁକରି ଅନଇନଷ୍ଟଲ୍ ଦେଖାଉଛି, ଆପଣଙ୍କର ମୋବାଇଲରେ ତାହା ଇନଷ୍ଟଲେସନ୍ ଦେଖାଇବ। ତ ଚାଲନ୍ତୁ ଜାଣିଲେ କେମିତି ଇନଷ୍ଟଲେସନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ବର୍କେସନ୍ ଓପେନ୍ କଲା ପରେ ଏଇଭଳିଆ ଡିସପ୍ଲେ ଆସିବ, ଯେଉଁଥିରେ କି ଆମକୁ ସେଲ୍ଫ ସର୍ଭେ କରିବା ପାଇଁ ପଡ଼ିବ। ସେଲ୍ଫ ସର୍ଭେ ଅପସନ୍ରେ କ୍ଲିକ୍ କରିକି ଆମର ନିଜର ଆଧାର ନମ୍ବର ଦେଲା ପରେ ଅଥେଣ୍ଟିକେସନ୍ କରିବା ପାଇଁ ପଡ଼ିବ। ଅଥେଣ୍ଟିକେସନ୍ କଲା ପରେ ଆମର EKYC ପାଇଁ ଏକ ଅପସନ୍ ଆସିବ, ଯେଉଁଟାକି ଆଖିକୁ ବ୍ଲିଙ୍କିଂ କରିବା ପାଇଁ ପଡ଼ିବ। ଆଖି ବ୍ଲିଙ୍କିଂ କଲା ପରେ ଅଟୋମେଟିକାଲି ସେ EKYC ସକ୍ସେସଫୁଲ୍ ଲେଖିବ। ସକ୍ସେସଫୁଲ୍ ହେଲା ପରେ ଓକେ କରିଦେଲା ପରେ ନେକ୍ସଟ ଅପସନ୍ ଆସିଯିବ, ଯେଉଁଟାକି ସିଲେକ୍ଟ ଲୋକେସନ୍। ଷ୍ଟେଟ୍ ସିଲେକ୍ସନ୍ କରିବା ପାଇଁ ପଡ଼ିବ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବା ପାଇଁ ପଡ଼ିବ, ବ୍ଲକ୍ ସିଲେକ୍ସନ୍ କରିବାକୁ ପଡ଼ିବ, ପଞ୍ଚାୟତ ସିଲେକ୍ସନ୍ କରିବା ପାଇଁ ପଡ଼ିବ, ଭିଲେଜ୍ ସିଲେକ୍ସନ୍ କଲା ପରେ ପ୍ରୋସିଡ଼୍ ବଟନ୍ରେ ଦବାଇବା ପାଇଁ ପଡ଼ିବ। ପ୍ରୋସିଡ଼୍ କଲା ପରେ ନେକ୍ସଟ ଅପସନ୍ ଆସିଯିବ ଆମର ଆଡ଼ ଏଡ଼ିଟ୍ ସର୍ଭେ। ଆଡ଼ ଏଡ଼ିଟ୍ ସର୍ଭେରେ କ୍ଲିକ୍ କଲା ପରେ ଆପଣଙ୍କର ଅଟୋମେଟିକ୍ ପଳେଇ ଆସିବ ନେକ୍ସଟ ଷ୍ଟେପ୍ ଆସିଗଲା, ଯେଉଁଟାକି ଇଣ୍ଡିଭିଜୁଆଲ୍ ପାର୍ଟିକୁଲାର କ୍ୱେଶ୍ଚନ୍, ଯେଉଁଠିକି ଆପଣଙ୍କର ନାଁ ମାଗିଛି, ଆଧାର କାର୍ଡ଼ ନମ୍ବର ମାଗିଛି, ଜବ୍ କାର୍ଡ଼ ନମ୍ବର ମାଗିଛି, ସେସବୁକୁ ଏଣ୍ଟ୍ରି କଲା ପରେ ହାଉସିଂ ରିଲେଟେଡ଼୍ କ୍ୱେଶ୍ଚନ୍ ଆସିଯିବ। ହାଉସିଂ ରିଲେଟେଡ଼୍ କ୍ୱେଶ୍ଚନ୍ ଆସିଲା ପରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମାଗିବ, ଯଦି ଥିବ ତ ଦେଇଦେବେ, ଯଦି ନଥିବ ଆପଣ ନେକ୍ସଟ ମାଗିବେ। ତାପରେ ଆପଣଙ୍କର ଘର ଫଟୋ ଉଠାଇବା ପାଇଁ କହିବ। ଘର ଫଟୋ ଉଠାଇଲା ପରେ ଆପଣଙ୍କୁ କିଛି କ୍ୱେଶ୍ଚନ୍ ପଚାରିବ, ଯେଉଁଟାକି ହଁ ହେଲେ ହଁ ୟେସ୍ ମାରିବେ, ଯେଉଁଟା ନା ହେଲେ ନାହିଁ ମାରିବେ। ଆଉ ଘର ସିଲେକ୍ସନ୍ କରିବା ପାଇଁ କହୁଛି, କେଉଁ ଟାଇପ୍ର ଆପଣ ଘର ବନେଇବେ ସେଟା ସିଲେକ୍ସନ୍ କଲା ପରେ ଆପଣଙ୍କୁ ସର୍ଭେ ପ୍ରିଭ୍ୟୁ ବଟନ୍ ଉପରେ କ୍ଲିକ୍ କରିକି ପ୍ରିଭ୍ୟୁ କରିକି ପ୍ରୋସିଡ଼୍ କରିକିରି ଆଗକୁ ବଢ଼ିବା ପାଇଁ ପଡ଼ିବ। ଆଗକୁ ବଢ଼ିଲା ପରେ ଆପଣଙ୍କର ସର୍ଭେ ରେକର୍ଡ଼େଡ଼ ବୋଲି ସେ ଶୋ କରିବ। ଯଦି ଆପଣ ଏତିକି ପରେ ବି ଯଦି ଜାଣିପାରୁନାହାନ୍ତି ତାହେଲେ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବେ।